ଈଶ୍ୱର ଦୟାମୟ, ସେ କାହାରିକୁ ଦୁଃଖ ଦିଅନ୍ତି ନାହିଁ। ଇଏ ତ ଆମର କର୍ମର ଫଳ, ଯାହା ଆମକୁ ସୁଖ ଓ ଦୁଃଖ ରୂପରେ ପ୍ରାପ୍ତ ହୁଏ। ତେଣୁ ମନୁଷ୍ୟକୁ ନିଜ କର୍ମ ପ୍ରତି ସର୍ବଦା ସଜାଗ ରହିବା କଥା, କାରଣ ଏହି କର୍ମ ହିଁ ମନୁଷ୍ୟର ଉନ୍ନତି ଓ ପତନର ମୂଳ କାରଣ ସାଜିଥାଏ। ମନୁଷ୍ୟ ଚାହେଁ ଯେତେ ଦୁଃଖରେ ଥାଉ, ସେ ଯଦି ଠିକ୍ ସେ ସତ୍ୟ ଧର୍ମ ଆଚରଣ କରେ, ତେବେ ସେ ନିଶ୍ଚିତ ଭାବରେ ଦୁଃଖ କଷ୍ଟରୁ ମୁକ୍ତି ପାଏ। ଆସନ୍ତୁ, ଆମେ ଏମିତି ଏକ ଗରିବ ବ୍ରାହ୍ମଣର କାହାଣୀ ଶୁଣିବା, ଯିଏ ଏହି ସତ୍ୟ ଧର୍ମ ଆଚରଣ କରି, ଈଶ୍ୱରଙ୍କ କୃପା ପ୍ରାପ୍ତ କରି ନିଜର ଦୁର୍ଭାଗ୍ୟକୁ କିପରି ସୌଭାଗ୍ୟରେ ପରିବର୍ତ୍ତନ କଲେ, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ଗୋଟେ ଗ୍ରାମରେ ଦାମୋଦର ନାମରେ ଏକ ଗରିବ ବ୍ରାହ୍ମଣ ଥିଲେ। କୌଣସି ବିଷୟରେ ତାଙ୍କର ତିଳେ ମାତ୍ର ଲୋଭ ଓ ଲାଳସା ନଥିଲା, କାହିଁକି ନା ସେ ସର୍ବଦା ସତ୍ୟ ଧର୍ମ ଆଚରଣ କରୁଥିଲେ ଓ ଈଶ୍ୱରଙ୍କ ନାମ ସ୍ମରଣ ଓ ଭଜନ କରୁଥିଲେ। ସେ ଆଖପାଖ ଗ୍ରାମକୁ ଯାଇ ପୁରୋହିତ କର୍ମ କରି ଦି ପଇସା ରୋଜଗାର କରି ଚଳି ଯାଉଥିଲେ। ନିର୍ଦ୍ଧାରିତ ସମୟରେ ବ୍ରାହ୍ମଣଙ୍କର ବିବାହ ସମ୍ପନ୍ନ ହେଲା। ବିବାହ ପରେ ଦିନେ ବ୍ରାହ୍ମଣ ନିଜ ପତ୍ନୀଙ୍କୁ ଡାକି କହିଲେ, "ଆମେ ଏବେ ଗୃହସ୍ଥ ଜୀବନରେ ପ୍ରବେଶ କଲେ, ଆଉ ଗୃହସ୍ଥ ଜୀବନର ପ୍ରଥମ ନିୟମ ଅତିଥିଙ୍କ ସତ୍କାର କରିବା, ଗୁରୁଙ୍କ ଆଜ୍ଞା ପାଳନ କରିବା ଓ ଈଶ୍ୱରଙ୍କର ଭଜନ କରିବା।" ବ୍ରାହ୍ମଣ ନିଜ ପତ୍ନୀଙ୍କୁ କହିଲେ, "ମୁଁ ଚାହେଁ ଘରେ ରୁହେ କି ନ ରୁହେ, ଯଦି ଘରକୁ କୌଣସି ଅତିଥି ଆସିବେ, ତେବେ ତାଙ୍କ ସତ୍କାରରେ ଯେମିତି କୌଣସି ତ୍ରୁଟି ନ ରୁହେ। ଆମେ ଚାହେଁ ଭୋକିଲା ରହିଯିବା, କିନ୍ତୁ ଆମ ଘରୁ ଯେମିତି କେହି ଖାଲି ପେଟରେ ନ ଫେରେ।" ବ୍ରାହ୍ମଣଙ୍କ ପତ୍ନୀ ବ୍ରାହ୍ମଣଙ୍କୁ ସାନ୍ତ୍ୱନା ଦେଇ କହିଲେ, "ତୁମେ ନିଶ୍ଚିତ ରୁହ, ମୁଁ ଏହା ସର୍ବଦା ମନେ ରଖିବି ଓ ପାଳନ କରିବି।" ବ୍ରାହ୍ମଣ ନିଜ ପତ୍ନୀଙ୍କ ସହିତ ଖୁସି ଖୁସି ଜୀବନ ଅତିବାହିତ କରିବାକୁ ଲାଗିଲେ। ବ୍ରାହ୍ମଣ ସବୁବେଳେ ସକାଳେ ନିଜର ନିତ୍ୟକର୍ମ ସାରି ଈଶ୍ୱରଙ୍କ ଆରାଧନା ଉପରାନ୍ତେ ନିଜ କର୍ମ କରିବାକୁ ବାହାରି ଯାଉଥିଲେ ଓ ଆଖପାଖ ଗ୍ରାମରେ ପୂଜା କରି ଯାହା ମିଳେ, ତାକୁ ପ୍ରଭୁଙ୍କ ଇଚ୍ଛା ଭାବି ଗ୍ରହଣ କରୁଥିଲେ। କେବେ କେବେ ତ ବ୍ରାହ୍ମଣଙ୍କୁ ଖାଲି ହାତରେ ଘରକୁ ଫେରିବାକୁ ପଡୁଥିଲା ଆଉ ଭୋକ ଉପାସରେ ଦୁହେଁ ପତି ପତ୍ନୀଙ୍କୁ ରହିବାକୁ ପଡୁଥିଲା। ତଥାପି ବ୍ରାହ୍ମଣ ଓ ତାଙ୍କ ପତ୍ନୀ ଏ ବିଷୟକୁ ନେଇ କେବେ ଦୁଃଖିତ ହେଉନଥିଲେ। ସବୁ ଈଶ୍ୱରଙ୍କ ଇଚ୍ଛା ଭାବି ଖୁସିରେ ଖୁସିରେ ଜୀବନଯାପନ କରୁଥିଲେ। ତାଙ୍କ ମନରେ କୌଣସି ଦ୍ୱେଷ କିମ୍ବା ଅଶାନ୍ତ ମନୋଭାବ ନଥିଲା। ଭଗବାନ ତ ଲୀଳାମୟ, ସେ ସବୁ ଦେଖୁଥିଲେ। ତାଙ୍କ ଲୀଳା ବି ବଡ଼ ବିଚିତ୍ର। ସେ ସମୟ ସମୟରେ ନିଜ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ କୌଣସି ନା କୌଣସି ରୂପରେ ଭକ୍ତଙ୍କ ନିକଟରେ ପ୍ରକଟ ହୋଇଯାଆନ୍ତି। ସେ ସର୍ବଦା ନିଜ ଭକ୍ତଙ୍କ ପରୀକ୍ଷା ନେଇଥାନ୍ତି। ବ୍ରାହ୍ମଣଙ୍କ କ୍ଷେତ୍ରରେ ବି ଏହା ହିଁ ହେଲା। ବ୍ରାହ୍ମଣଙ୍କ ଭକ୍ତି ନିଷ୍ଠାରେ ପ୍ରସନ୍ନ ହୋଇ ଦିନେ ଭଗବାନ ବ୍ରାହ୍ମଣଙ୍କୁ ପରୀକ୍ଷା କରିବା ନିମନ୍ତେ ଏକ ସାଧୁର ବେଶ ଧରି ବ୍ରାହ୍ମଣଙ୍କ ଦ୍ୱାରରେ ପହଞ୍ଚିଲେ ଓ ବ୍ରାହ୍ମଣଙ୍କୁ ଡାକିବାକୁ ଲାଗିଲେ। ସାଧୁଙ୍କର ଡାକ ଶୁଣି ଯେବେ ବ୍ରାହ୍ମଣ ଘର ବାହାରକୁ ଆସି ଦେଖନ୍ତି ଯେ ସ୍ୱୟଂ ସାଧୁ ମହାରାଜ ଠିଆ ହୋଇଛନ୍ତି, ତତ୍କ୍ଷଣାତ୍ ବ୍ରାହ୍ମଣ ତାଙ୍କୁ ଦଣ୍ଡବତ ପ୍ରଣାମ କଲେ ଓ ତାଙ୍କ ଆଶୀର୍ବାଦ ଭିକ୍ଷା କଲେ। ସେହି ସାଧୁ ବ୍ରାହ୍ମଣଙ୍କୁ କହିଲେ, "ପୁତ୍ର, ଆଜି ରାସ୍ତାରେ ଯାଉ ଯାଉ ମନ କଲା ତୁମ ଦ୍ୱାରରେ ଭୋଜନ କରିବାକୁ।" ବ୍ରାହ୍ମଣ କହିଲେ, "ମହାରାଜ, ଏ ତ ମୋ ପାଇଁ ପରମ ସୌଭାଗ୍ୟର କଥା। ଆପଣ ଦୟାକରି ଭିତରକୁ ଆସନ୍ତୁ।" ଏହା କହି ବ୍ରାହ୍ମଣ ସାଧୁଙ୍କୁ ଘର ଭିତରକୁ ନେଇଗଲେ ଆଉ ଆସନ ବିଛେଇ ବିନମ୍ରତା ସହିତ ସାଧୁଙ୍କୁ ବସିବା ପାଇଁ କହିଲେ। କିନ୍ତୁ ସାଧୁଙ୍କର ଭୋଜନ କରିବା ନିମନ୍ତେ ବ୍ରାହ୍ମଣ ଯେବେ ନିଜ ପତ୍ନୀଙ୍କୁ କହିଲେ, ତେବେ ପତ୍ନୀ ସେଇ ବ୍ରାହ୍ମଣଙ୍କୁ କହିଲେ, "ଆଜି ରୋଷେଇ ଘରେ ଅନ୍ନର ଏକ ଦାନା ବି ନାହିଁ। ଆମେ ସାଧୁଙ୍କୁ କ'ଣ ଖୁଆଇବା?" ଏକଥା ଶୁଣି ବ୍ରାହ୍ମଣ ବଡ଼ ଚିନ୍ତିତ ହୋଇଗଲେ। ସେ ଭାବିବାକୁ ଲାଗିଲେ, ଯଦି ଆଜି ସାଧୁ ମହାରାଜ ଖାଲି ପେଟରେ ଆମ ଘରୁ ଫେରିଯିବେ, ତେବେ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କର ଯେଉଁ ଭଜନ, ଯେଉଁ ନାମ ସ୍ମରଣ ଆମେ କରିଛେ, ତାହା ବ୍ୟର୍ଥ ହୋଇଯିବ। ଏହା କହି ବ୍ରାହ୍ମଣ ଚିନ୍ତିତ ହେବାକୁ ଲାଗିଲେ। ନିଜ ପତିଙ୍କର ଏହି ଅବସ୍ଥା ଦେଖି ବ୍ରାହ୍ମଣଙ୍କ ପତ୍ନୀ ତାଙ୍କୁ ଆଶ୍ୱାସନା ଦେବା ଉଦ୍ଦେଶ୍ୟରେ କହିଲେ, "ଦେଖ, ତୁମେ ଚିନ୍ତା କର ନାହିଁ। ମୋ ପାଖରେ ଏକ ଉପାୟ ଅଛି।" ଏହା କହି ସେ ଏକ କଇଁଚି ଆଣିଲେ ଏବଂ ନିଜର କେଶକୁ କାଟି ବ୍ରାହ୍ମଣଙ୍କ ହାତରେ ଧରେଇ ଦେଲେ। ବ୍ରାହ୍ମଣ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଓ ପଚାରିଲେ, "ତୁମେ ଏମିତି କାହିଁକି କଲ?" ବ୍ରାହ୍ମଣଙ୍କ ପତ୍ନୀ ନିଜ ସ୍ୱାମୀଙ୍କୁ କହିଲେ, "ତୁମେ ତତ୍କ୍ଷଣାତ୍ ବଜାରକୁ ଯାଅ। ଏହାକୁ ବିକ୍ରି କରି ଏହାର ଯାହା ମୂଲ୍ୟ ହେବ, ତା ବାବଦରେ କିଛି ଡାଲି ଚାଉଳ ନେଇକି ଆସ। ଆମେ ସାଧୁଙ୍କୁ ଭୋଜନ କରାଇବା।" ଏକଥା ଶୁଣି ବ୍ରାହ୍ମଣ ତୁରନ୍ତ ବଜାରକୁ ଗଲେ ଏବଂ ନିଜ ପତ୍ନୀଙ୍କ କେଶକୁ ବିକି କିଛି ଡାଲି ଓ ଚାଉଳ ଆଣି ସାଧୁଙ୍କ ଭୋଜନର ବନ୍ଦୋବସ୍ତ କଲେ। ସାଧୁ ମଧ୍ୟ ଆନନ୍ଦରେ ଭୋଜନ କରିବାକୁ ଲାଗିଲେ। ଭୋଜନ ସରିବା ଉପରାନ୍ତେ ସାଧୁ ବ୍ରାହ୍ମଣଙ୍କୁ କହିଲେ, "ପୁତ୍ର, ଦିନ ଦ୍ୱିପହର ସମୟ। ଏତେ ଖରାରେ ମୁଁ କୁଆଡ଼େ ବା ଯିବି? ତେଣୁ ଭାବୁଛି ଏଠାରେ କିଛି ସମୟ ବିଶ୍ରାମ କରିନେବି।" ସାଧୁଙ୍କର ଏହି ବାକ୍ୟ ଶୁଣି ବ୍ରାହ୍ମଣ କହିଲେ, "ମହାରାଜ, ଇଏ ତ ବହୁତ ଭଲ କଥା। ଏହାଦ୍ୱାରା ଆପଣଙ୍କ ସେବା କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେବ।" ଏହା କହି ବ୍ରାହ୍ମଣ ସାଧୁଙ୍କର ପାଦ ସେବା କରିବାକୁ ଲାଗିଲେ। ଏବେ କିନ୍ତୁ ବ୍ରାହ୍ମଣଙ୍କ ଚିନ୍ତା ଥିଲା ସନ୍ଧ୍ୟାରେ ସାଧୁଙ୍କ ପାଇଁ ଭୋଜନ ଆୟୋଜନ କରିବାର। ପୁନଶ୍ଚ ସ୍ୱାମୀଙ୍କୁ ଚିନ୍ତାରେ ଦେଖି ବ୍ରାହ୍ମଣଙ୍କ ପତ୍ନୀ କହିଲେ, ଆପଣ ବ୍ୟର୍ଥ ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ। ସନ୍ଧ୍ୟାରେ ତାଙ୍କ ପତ୍ନୀ ପୁନଶ୍ଚ ନିଜ କେଶକୁ କାଟି ବ୍ରାହ୍ମଣଙ୍କୁ ଦେଲେ ଏବଂ ପୁନର୍ବାର କହିଲେ କିଛି ଡାଲି ଚାଉଳ ଆଣିବାକୁ। ବ୍ରାହ୍ମଣ ପୁନର୍ବାର ବଜାରକୁ ଯାଇ ତାଙ୍କ ପତ୍ନୀଙ୍କ କେଶ ବିନିମୟରେ କିଛି ଡାଲି ଚାଉଳ ଆଣି ସାଧୁଙ୍କ ପାଇଁ ପ୍ରସନ୍ନତାପୂର୍ବକ ଭୋଜନ ପ୍ରସ୍ତୁତ କରିବାକୁ ଲାଗିଲେ। ଭୋଜନ କରିସାରି ସାଧୁ ବହୁତ ପ୍ରସନ୍ନ ହେଲେ ଆଉ କହିଲେ, ପୁତ୍ର, ତୁମ ସେବାରେ ମୁଁ ତୃପ୍ତ ହୋଇଗଲି, କିନ୍ତୁ ଏବେ ଅନ୍ଧାର ହୋଇଆସିଲାଣି, ଆଉ ଏତେ ରାତିରେ ବା ମୁଁ କୁଆଡ଼େ ଯିବି? ଭାବୁଛି ଆଜି ରାତ୍ରିରେ ଏଇଠି ବିଶ୍ରାମ କରିନେବି। ସାଧୁଙ୍କ କଥା ଶୁଣି ବ୍ରାହ୍ମଣ ଓ ତାଙ୍କ ପତ୍ନୀ କହିବାକୁ ଲାଗିଲେ, ମହାରାଜ, ଏ ତ ସବୁ ପ୍ରଭୁଙ୍କ ଇଚ୍ଛା ଓ ଆମ ପାଇଁ ଏହା ପରମ ସୌଭାଗ୍ୟର କଥା। ଏହାଦ୍ୱାରା ପୁନର୍ବାର ଆପଣଙ୍କ ସେବା କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେବ। ଏହା କହି ସେହି ପତି ପତ୍ନୀ ଦୁହେଁ ସାଧୁଙ୍କ ସେବା କରିବାକୁ ଲାଗିଲେ। ରାତ୍ରିରେ ଯେବେ ବ୍ରାହ୍ମଣ ଓ ତାଙ୍କ ପତ୍ନୀ ଶୋଇଗଲେ, ତେବେ ସାଧୁ ଉଠିପଡ଼ି ବ୍ରାହ୍ମଣଙ୍କୁ ଆଶୀର୍ବାଦ ଦେଲେ ଯେ ତୁମର ସବୁ ଦୁଃଖ କଷ୍ଟ ଦୂର ହୋଇଯାଉ, ଆଉ ତୁମ ପତ୍ନୀଙ୍କ କେଶ ଫେରିଆସୁ, ଧନ ଧାନ୍ୟରେ ତୁମ ଘର ଭରିଯାଉ। ଏହା କହି ସାଧୁ ଅନ୍ତର୍ଦ୍ଧାନ ହୋଇଗଲେ। ସକାଳେ ଯେବେ ବ୍ରାହ୍ମଣ ଓ ତାଙ୍କ ପତ୍ନୀ ଉଠିଲେ, ଦେଖିଲେ ଯେ ସେ ସାଧୁ ଆଉ ନାହାନ୍ତି, ତାଙ୍କ ପତ୍ନୀଙ୍କର କେଶ ବି ଠିକ୍ଠାକ୍ ଅଛି। ସେମାନେ ଯେବେ ନିଜ ଘରକୁ ଦେଖିଲେ, ତେବେ ଘରର ଅବସ୍ଥା ପୂରାପୂରି ଠିକ୍ ହୋଇଯାଇଥିଲା। ଘରର ବାତାବରଣ ପୁରା ବଦଳି ଯାଇଥିଲା। ଏହା ଦେଖି ବ୍ରାହ୍ମଣ ଓ ତାଙ୍କ ପତ୍ନୀ ଭାବିବାକୁ ଲାଗିଲେ, ଏ ସାଧୁ ମହାରାଜ ନିଶ୍ଚିତ ଭାବରେ ଜଣେ ଦିବ୍ୟାତ୍ମା, ଯିଏ ଆମ ଘରକୁ ଆସି ଆମ ଉପରେ ଆଶୀର୍ବାଦ କରି ଆମ ଜୀବନକୁ ପୂରାପୂରି ବଦଳେଇ ଦେଇଗଲେ। କିନ୍ତୁ ଏକଥା ବି ଭାବିବାକୁ ଲାଗିଲେ ଯେ ଆମ ଦ୍ୱାରା କୌଣସି ତ୍ରୁଟି ହୋଇଯାଇ ନାହିଁ ତ? ଏହା କହି ସେ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ତାଙ୍କର ପ୍ରେମ ଭାବ ଦେଖି ଭଗବାନ ସ୍ୱୟଂ ତାଙ୍କ ନିକଟରେ ପ୍ରକଟ ହେଲେ ଓ କହିଲେ, ତୁମ ପ୍ରେମପୂର୍ବକ ଭୋଜନ କରି ମୁଁ ତୃପ୍ତ ହୋଇଗଲି। ତୁମେ ଖୁସିରେ ରୁହ ଓ ଆନନ୍ଦରେ ଜୀବନଯାପନ କର। ସାଙ୍ଗମାନେ, ଜୀବନରେ ଚାହିଁ ଯେତେ ଦୁଃଖ କଷ୍ଟ ଆସୁ, ଯେତେ ବି ଆମେ ଦୁର୍ଭାଗ୍ୟକୁ ପ୍ରାପ୍ତ ହେଉନା କାହିଁକି, ସବୁର ମୂଳ କାରଣ ହେଉଛି ଆମ କର୍ମ। ଯଦି ଆମେ ଠିକ୍ସେ ଆମ କର୍ମ କରିବା, ଯଦି ଆମେ ଧର୍ମକୁ ଆଚରଣ କରିବା, ତେବେ ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପା ପ୍ରାପ୍ତ କରି ଆମ ଦୁର୍ଭାଗ୍ୟରୁ ଆମେ ସୌଭାଗ୍ୟକୁ ପ୍ରାପ୍ତ କରିପାରିବା। ଆଶା କରୁଛୁ ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।